କାନ୍ଦନ୍ତୁ କାନ୍ଦନ୍ତୁ। ମା ଦେଖନ୍ତୁ ଆମେ ସମସ୍ତେ ଆପଣଙ୍କ ପାଖକୁ ଆସିଛୁ କେବଳ ଭାଇଙ୍କ ସହିତ କିଛି ସମ୍ପର୍କ ଥିଲା ଆଉ ଭାଇଠୁ ଆମେ ଜାଣିଥିଲୁ ଭାଇଙ୍କ ସହିତ ବି ବହୁତ ଭାଇମାନେ ଅଛନ୍ତି ତାଙ୍କ ସହିତ ପରିଚିତ ଅଛନ୍ତି। ତ ଏମିତି ସିଚୁଏସନ୍ ଆମେ ବି କେବେ ବି ଜାଣିନଥିଲୁ ଏମିତି କାହା ଜୀବନ ଘଟୁ କେବେ ବି ଗୋଟେ ମାନେ ବିଶ୍ୱାସ କରିବା ଜିନିଷ ନୁହେଁ ଭାଇ ମାନେ କହିଲା ବେଳକୁ ମୋ ମନ କହି ଯାଉଛି ଆପଣଙ୍କ ତଥାପି ଖାଲି ଆମେ ତ ଗୋଟେ ଗୁଣ୍ଡିଚି ମୂଷାର ଭଳିଆ ଗୋଟେ ଭୂମିକା ଗ୍ରହଣ କରିଛୁ। ଆପଣ ଦେଖନ୍ତୁ ଆମର ତାରାକୁଟର ଭାଇମାନେ କେତେ ଯାହାହେଲେ ସମ୍ପର୍କ ଥିଲା ବୋଲି ଆଜି ସେମାନେ ଆସିକି ଆପଣଙ୍କ ପାଖରେ ପହଞ୍ଚନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘର ଯୋଉ ସମସ୍ତେ ଭାଇ ଏମିତି ଗୋଟେ ସିଚୁଏସନ୍ ଭାଇ ଏଇଠି ଅଛନ୍ତି ସମସ୍ତେ ଜାଣିଥିବେ ଯେ କେତେ ଦିନ ଭିତରେ ହେଲା ଆଉ କେମିତି ହେଲା। ଯେତେବେଳେ ଆମର ବାବୁ ଭାଇ ହୁଅନ୍ତୁ ରମା ଭାଇ ହୁଅନ୍ତୁ ଆମର ସଫଳ ଭାଇ ମାନେ ଏମାନେ ସମସ୍ତେ କହିଲେ ଆମର ଜଣେ ପଞ୍ଚାୟତର ଜଣେ ଭାଇ ଦେହାନ୍ତ ହେଇଯାଇଛି ଆଉ ତା କଥା ଯେତେବେଳେ ଆମେ ଶୁଣିଲେ ତାଙ୍କୁ ମାନେ ଏବେ ତ ଆଗରୁ କେବେ ଏମିତି ନଥିଲା ଯେ ଜଣେ ଡ୍ରାଇଭର ଅସୁବିଧାରେ ପଡ଼ିଥିଲା ବୋଲି କେହି ଜାଣିପାରୁନଥିଲେ କିନ୍ତୁ ଆଜି ଆପଣ ଦେଖନ୍ତୁ ଆପଣ ଅସୁବିଧାରେ ପଡ଼ୁଛନ୍ତି ଟୋଟାଲ କୋରେଇ ସବୁ ଭାଇମାନେ ଆପଣଙ୍କ ପାଖରେ ଆସିକି ଛିଡ଼ା ହେଇପାରୁଛନ୍ତି ଯେତିକ ଡ୍ରାଇଭର ଭାଇମାନେ ବିଶେଷ କରି ମୋର ତାରାକୁଟର ଭାଇମାନେ ଆଉ ସେମାନଙ୍କର ଆଜି ଯେଉଁ ମାନେ ମନର ମୁଁ ସେ ଭାଇମାନଙ୍କୁ ବି ତାରାକୁଟର ଭାଇମାନଙ୍କୁ ସମସ୍ତଙ୍କୁ ଭାଇ ହାତ ଯୋଡ଼ି ନମସ୍କାର କରୁଛି କାରଣ ଆପଣମାନଙ୍କର ଯେଉଁ ଏଇଟା ଗୋଟେ ମଣିଷ କେହି କରିପାରିବେ ଯାହା ହେଲା ହେଲା ଆମେ ତ ବିଧାନକୁ କେବେ ଚେଞ୍ଜ କରିପାରିବାନି କିନ୍ତୁ ଏତିକି କରିବା ଯେଉଁ କ୍ଷତିଟି ହେଇଛି ମଲମ ଟିକେ ମାରିବା ପାଇଁ ଚେଷ୍ଟା କରୁଛୁ ଆଉ ଆପଣଙ୍କର ମନ ଆମେ ତ ସେମିତି କିଛି ଏତେ ବଡ଼ ଦୁଃଖଟେ ଆପଣଙ୍କର ଅଛି କିନ୍ତୁ ସେ ଦୁଃଖରୁ କିଛି ଭାଗ ଆମେ ଚେଷ୍ଟା କରୁଛୁ ଆଉ ଅଛୁ ବି ଆପଣଙ୍କ ସହିତ ଯେତେବେଳେ ଆପଣ ଚାହିଁବେ ଭାଇମାନଙ୍କ ସହିତ ଯୋଗାଯୋଗ କରିପାରିବେ ଆପଣଙ୍କ ସହିତ ଆମେ ସବୁବେଳେ ଅଛୁ ଯାହା ବି ଆପଣଙ୍କର ଯେତେବେଳେ କିଛି ଅସୁବିଧା ହେବ ଆପଣମାନେ ଜଣେଇବେ ନିଶ୍ଚିତ ଆଉ କ'ଣ କହିବି ମା ମୁଁ ଆଉ ଅଧିକ କିଛି କହିପାରିବିନି। ଆଜି ଆମ ବ୍ଲକ ସଭାପତି କୋରେଇର ବାବୁଲି ଭାଇ ଆମ ଏଇ ତାରାକୁଟ ଭାଇଙ୍କର ଭାଇମାନେ କିଛି ନିଜ ପେଟରୁ କାଟିକି କିଛି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଯାଉଛନ୍ତି ଆଉ ଆମ କୋରେଇ ଡ୍ରାଇଭର ମହାସଂଘ ଆଉ ଓଡ଼ିଶା ଡ୍ରାଇଭର ମହାସଂଘର ମିଳିତ ଅନୁକୂଳରେ ମୁଁ ବାବୁଲି ଭାଇଙ୍କୁ କହିବି ମୋର ତାରାକୁଟ ଭାଇମାନଙ୍କର ମାନେ ସାହାଯ୍ୟ ଆକାରରେ ଦେବା ପାଇଁ ଯାଜପୁର ଡ୍ରାଇଭର ମହାସଂଘର ଭାଇମାନେ ଆଜି ଆମ ପାଇଁ ଯେଉଁ ଆମର 5 ଭାଇ ଆସିଛନ୍ତି ପଦଯାତ୍ରା ଉପଲକ୍ଷେ ତାଙ୍କର ପାଇଁ ଆମେ ଭଗବାନଙ୍କ ପାଖରେ ଏତିକି ଗୁହାରି କରୁଛୁ ଯେ ସେ ଭାଇମାନେ ଯେମିତି ଭଲରେ ଆମର ଦାବି ପୂରଣ ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି ଯେମିତି ସଫଳ ହୋଇ ଭଲରେ ଆମ ପାଖକୁ ଫେରି ଆସନ୍ତୁ ସେଥିପାଇଁ ଆମେ ଭଗବାନଙ୍କ ପାଖରେ ଆଲ୍ଲାଙ୍କ ପାଖରେ ଏବଂ ଜଗନ୍ନାଥଙ୍କ ପାଖରେ ମା ବିରଜାଙ୍କ ପାଖରେ ଆମେ ସମସ୍ତେ ଗୁହାରି କରୁଛୁ ଭାଇମାନେ ଆମର ଭଲରେ ଆମର ହକ୍ ଏବଂ ଦାବି ପୂରଣ କରି ଆମ ପାଖକୁ ଫେରି ଆସନ୍ତୁ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଅଜୁ ଭାଇ ସୁମନ ଭାଇ ଘନଶ୍ୟାମ ଭାଇ ଚୈତନ୍ୟ ଭାଇ ଆଦିତ୍ୟ ଭାଇ ଓଡ଼ିଶା ଡ୍ରାଇଭର ମହାସଂଘ ଓଡ଼ିଶା ଡ୍ରାଇଭର ମହାସଂଘ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଆମେ ଯାଜପୁର ଜିଲ୍ଲା ବରୀ ବ୍ଲକରୁ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନେ ଆମର ଶ୍ରୀକାନ୍ତ ଭାଇଙ୍କ ପାଇଁ ଭାଇଙ୍କର ଆଜି ଯେଉଁ ଅବସ୍ଥା ହେଇଛି ଆମକୁ ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସରକାରର ସାହାଯ୍ୟ ହାତ ଏପର୍ଯ୍ୟନ୍ତ ପାଇପାରିଲେନି ଭାଇ ତେଣୁକରି ଆମ ଡ୍ରାଇଭର ଭାଇମାନେ ସମସ୍ତେ ନିଜ ବ୍ଲକରୁ କିଛି କଲେକ୍ସନ କରିକି ଆଣିକି ଭାଇଙ୍କ ପାଖରେ ପହଞ୍ଚୁଛୁ ଏଣୁ ମୁଁ ନିବେଦନ କରୁଛି ସରକାରଙ୍କ ପାଖରେ ମୋର ଡ୍ରାଇଭର ଭାଇମାନଙ୍କ ପାଇଁ କିଛି କରନ୍ତୁ। ଜୟ ଜଗନ୍ନାଥ ଜୟ ଓଡ଼ିଶା ଡ୍ରାଇଭର ମହାସଂଘ। ଉପରେ জয় জগন্নাথ ওড়িশা ড্রাইভর মহাসংঘর সভাপতি প্রদীপ্ত দাস রসুলপুর ব্লকর সভাপতি প্রদীপ্ত দাস আজ ভাই মানুষ নেই জনে ভাইঙ্কর দেহান্ত হয়েছিল তাঁর একাদশ কামে আসিলু ভাই ড্রাইভর মানଙ୍କର দরমা ଆପଣ ମାନେ ସମସ୍ତେ ଜାଣନ୍ତି ସେଥିରୁ ସେମାନେ କିଛି ବଞ୍ଚିତ କରି
से भाईଙ୍କର ସାହାଯ୍ୟ ପାଇଁ ଆସିଥିଲୁ। ସେ ଭାଇକି ବି ସାହାଯ୍ୟ କଲୁ। ସେ ଭାଇକି ସାହାଯ୍ୟ କଲୁ। ଆମେ ପ୍ରତିଶ୍ରୁତି ଦଉଛୁ ଆଜି ଆମେ ତାଙ୍କ ବାପା ସେ ଭାଇଙ୍କର ବାପା ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି, ଆମେ ତାଙ୍କୁ ପ୍ରତିଶ୍ରୁତି ଦଉଛୁ ଓଡ଼ିଶା ଡ୍ରାଇଭର ମହାସଂଘ ତାଙ୍କ ପାଖରେ ସବୁବେଳେ ଠିଆ ହବ। ତାଙ୍କ ବାପାଙ୍କୁ ବି କଥା ଦେଇଛୁ ଯଦି ତାଙ୍କର ଗୋଟେ ପୁଅ ଯାଇଛି, ଗୋଟେ ପୁଅ ବଦଳରେ ସିଏ ବର୍ତ୍ତମାନ ଶହ ପୁଅ ପାଇଛନ୍ତି। ସେମାନେ ତାଙ୍କ ମୁହଁରୁ ଟିକେ ଶୁଣିବା କି ଓଡ଼ିଶା ଡ୍ରାଇଭର ମହାସଂଘ ତାଙ୍କ ପାଖରେ ଠିଆ ହେଇକି କିପରି ଭାବରେ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ଜୟ ଜଗନ୍ନାଥ। ମଉସା ଟିକେ କୁହନ୍ତୁ କ'ଣ କହିବା କଥା। ଛୁଆଟିକି ମୁଁ ସମସ୍ତେ ହାତ ଧରୁଛି, ଏ ଛୁଆଟି କେମିତି ମଣିଷ ହବ, ମୋର ଆଉ କିଛି ଭାଉଜ ଡ୍ରାଇଭର ମାନଙ୍କ ଦରମା ଅନୁସାରେ ଆମେ ଆପଣଙ୍କ ମାନେ ଆମ ନିଜ ପକେଟରୁ ଆମ ଛୁଆ ପିଲାଙ୍କ ଖର୍ଚ୍ଚରୁ କିଛି କିଛି କାଟିକି ସେ ଭାଇଙ୍କ ପାଇଁ ସାହାଯ୍ୟ ରାଶି ବଢ଼େଇଛୁ। ବସ୍ ଜୟ ଜଗନ୍ନାଥ। ଆପଣ ଶ୍ରଦ୍ଧାରେ ଗ୍ରହଣ କରନ୍ତୁ। ଆମ ମାନେ ଯଦି କେବେ ବି କିଛି ଅସୁବିଧା ହୁଏ, ଯଦି ବି କିଛି ଅସୁବିଧା ହୁଏ ଡ୍ରାଇଭର ମହାସଂଘ ରସୁଲପୁର ଡ୍ରାଇଭର ମହାସଂଘ ଆପଣଙ୍କ ପାଖରେ ଠିଆ ହବ। ରସୁଲପୁର ଡ୍ରାଇଭର ମହାସଂଘ ଆପଣଙ୍କ ପାଖରେ ଠିଆ ହବ। ଆଉ ପୁଅର ଯଦି କିଛି ବି ଅସୁବିଧା ହୁଏ କୌଣସି କ୍ଷେତ୍ରରେ ଆମର ମଧୁବନ ଡ୍ରାଇଭର ମହାସଂଘର ସଭାପତି ମଣିଆ ଭାଇ ଅଛନ୍ତି, ଆପଣ ମଣିଆ ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ। ମୁଁ ରସୁଲପୁର ବ୍ଲକ ସଭାପତି ପ୍ରଦୀପ୍ତ ଦାସ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ଆମେ ଅଛୁ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜୟ ଜଗନ୍ନାଥ। ରସୁଲପୁର ଡ୍ରାଇଭର ମହାସଂଘ, ରସୁଲପୁର ଡ୍ରାଇଭର ମହାସଂଘ, ରସୁଲପୁର ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଅଦିତ୍ୟ ଭାଇ ଅଦିତ୍ୟ ଭାଇ जिंदाबाद। ଜୟ ଜଗନ୍ନାଥ। ରମେଶ ଭାଇ जिंदाबाद। ରମେଶ ଭାଇ जिंदाबाद। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। सुशांत भाई अमर रहे। ପ୍ରଶାନ୍ତ ଭାଇ ଅମର ରହେ। सुशांत भाई अमर रहे। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। गाइस, तो मैं एक आज वीडियो लेके आया हूँ, बल्कि इस वीडियो में शायरी नहीं है, बल्कि इस वीडियो में एक ड्राइवर की दुख तकलीफ है। क्यों मारते हो ड्राइवर? एक ट्रक ड्राइवर दूसरे स्टेट से आपके स्टेट में अनाज पहुंचाता है इसलिए, या एक बस ड्राइवर, कार ड्राइवर, रिक्शा ड्राइवर आपको सही सलामत पहुंचाता है घर इसलिए, किस लिए मारते हो यार ड्राइवर को? ड्राइवर की भी रिस्पेक्ट करो, ड्राइवर की भी फीलिंग्स है। ऐसा नहीं है कि वो इंसान नहीं है, इंसान है भाई। और एक लखनऊ में एक लेडीज ने एक कैब ड्राइवर को मारा, किस लिए मारा मैडम? एक ड्राइवर की भी फीलिंग्स है, उसकी ना गलती होते हुए भी आप उसको मार रहे हो, गलती होने के बाद तो फिर आप मार ही डालोगे। बस एक मेरी एक रिक्वेस्ट है प्लीज कि ड्राइवर की दुख तकलीफ समझो। ड्राइवर 24 घंटा जागता है, किसके लिए जागता है? आपके लिए जागता है, आपको अनाज पहुंचाता है, आपको घर सही सलामत पहुंचाता है, इसलिए तुम ड्राइवर को मार रहे हो। ड्राइवर की रिस्पेक्ट करो, ड्राइवर की इज्जत करो, और बस एक ही मिनट है मेरी, रिस्पेक्ट करो प्लीज। थैंक यू। भाई देखिए आज मो आखिर लुह आसी भाई ये जने ड्राइवर को आज जने ड्राइवर साहाଯ୍य कर रास्तार तो बहुत प्रकार साहाଯ୍य होता समस्त आम करूले कि आज प्रकृत फिल्ड उपरକୁ आज पंचायत स्तर जो खोलिबार जो मुख्य उद्देश्य थिला आज साकार है भाई सतरे लगे आज हाँ पंचायत स्तर जो जाइए आम कम कर साकार है किसी कहवानी ये तो भाई समस्त आम रखी आमर
ଆମର ଯାହା ବି ହଉ ଆଜି ରାମ ରହିଙ୍କର ମିଳନ ଦେଖି ଭାଇ ସଲାମ କରୁଛି ଜାରି ରଖିଛି ସବୁ ଭାଇ ଭାଇ ଅନୁରୋଧ କରିବି ସମୟ ବହୁତ ହେଲାଣି ବଡ଼ ଭାଇ ଆମ ଆସିଲେଣି ମାନସ ଭାଇ ବଡ଼ ଭାଇକୁ ସମ୍ମାନିତ କରିବେ ଭାଇ ଦୋଷ ଦିନ ଜମା କରିବେ ଭାବରେ ସମର୍ଥନ କରିବେ ଲାଷ୍ଟ ଗୋଟିଏ କଥା କହୁଛି ଭାଇ କେନ୍ଦ୍ରା ଯାଇଥିଲେ ଝିଅ ଆଜି ମୋ ଡ୍ରେସ୍ରେ ଆସିନି ସବୁ ଭାଇ ମାନଙ୍କର ପଞ୍ଚାୟତର ବନ୍ଧୁମାନଙ୍କ କ୍ଷମା ମାଗି ମାଗିଛି ଯାଉ ଦୋଷ ଦିନ କ୍ଷମା କରିବେ ଭାବରେ ସଂଶୋଧନ କରିବେ ଆସୁଥିବେ ଯାଉଥିବେ ସହଯୋଗ ଆମର ଓଡ଼ିଶା ଡ୍ରାଇଭର ମହାସଂଘରେ ଘର ଆସୁଥିବେ ଯାଉଥିବେ ନବାଣିବେ ଘର ସହଯୋଗ ଆମର ଓଡ଼ିଶା ଡ୍ରାଇଭର ମହାସଂଘରେ ଘର ଓଡ଼ିଶା ଡ୍ରାଇଭର ମହାସଂଘର ସମ୍ପର୍କକୁ ସଦୃଢ଼ କରିବା ମୋଦି ଭାଇଙ୍କର ମାନ ମର୍ଯ୍ୟାଦାକୁ ବଞ୍ଚାଇ ରଖିବା ଏତିକି ଭକ୍ତବ୍ୟ ଶେଷ କରୁଛି ବନ୍ଦେ ହୁଏ ଜୟ ଶ୍ରୀରାମ। ଧନ୍ୟବାଦ ଭାଇ ବହୁତ ବଢିଆ କଥା ଭାଇଙ୍କ ପାଖରୁ ଶୁଣିବାକୁ ମିଳିଲା। ନା ସେ କଥା ଦେବାକୁ କିଛି ନାହିଁ। ଆପଣ ଗୋଟେ ପୁଅ ହରିଛନ୍ତି, ଆପଣ 100 ପୁଅ ପାଇଛନ୍ତି। ସେତିକି ମନେ ରଖନ୍ତୁ। ଆପଣ ଗୋଟେ ପୁଅର ବାପା ନୁହଁ, 100 ପୁଅର ବାପା ଆମେ ଆପଣଙ୍କୁ କହୁଛୁ ବା। ଅସୁବିଧା ଯାହା ହବ ଆମେ ଆପଣଙ୍କୁ ନମ୍ବର ଦେବୁ। ଏ ଭାଇ ଅଛନ୍ତି ଏଠି, ତୁମର ମଣିଆ ଭାଇ ଅଛି। ଆପଣ ଯୋଉ କୌଣସି ଅସୁବିଧା ହବ ଆପଣ ମଣିଆ ଭାଇକି ଜଣେଇବେ। ଓଡ଼ିଶା ଡ୍ରାଇଭର ମହାସଂଘ ଆପଣଙ୍କ ପାଖରେ ଠିଆ ହବ। ସେ ଆମ ସଂଘର ଭାଇ ଜଣେ, ଆମ ଭାଇ। ଯଦି ମୋ ଭାଇ ପରିବାରରୁ କିଛି ତାଙ୍କ ପୁଅ ଝିଅ କୌଣସି ଜିନିଷ ଅସୁବିଧାରେ ପଡ଼େ ଆମ ମହାସଂଘ ତାଙ୍କ ପାଖରେ ଠିଆ ହବ। ଏଇଟା ମୁଁ ରସୁଲପୁର ଡ୍ରାଇଭର ମହାସଂଘର ସଭାପତି କଥା ଦେଉଛି। ତାଙ୍କ ପାଖରେ ଠିଆ ହେଇକି ମୁଁ ଆଜି କଥା ଦେଉଛି। ଆପଣ ଯୋଉ କୌଣସି ଅସୁବିଧା ହବ ଆପଣ ମଣିଆ ଭାଇକି ଜଣେଇବେ। ମୁଁ ସଭାପତି, ମୁଁ ଆପଣଙ୍କୁ କଥା ଦେଉଛି। ଯାହା ଅସୁବିଧା ହବ ଆମେ ସେ ଅସୁବିଧାରେ ଆପଣଙ୍କ ପାଖରେ ଠିଆ ହେବୁ। ଆପଣ ଗୋଟେ ପୁଅ ପଳେଇଛି, ଚିନ୍ତା କରନ୍ତୁ ଆପଣଙ୍କ ପାଖରେ 100 ପୁଅ ଠିଆ ହେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଶାନ୍ତ ଭାଇ ଏ ଭିଡ଼ିଓଟା ଗୋଟେ ମିନିଟ୍ ଭାଇ ଆମେ ଛଞ୍ଚାଣିଆ ଆସିଥିଲୁ ଯିଏକି ଆମ ଡ୍ରାଇଭର ଭାଇଙ୍କର ଡେଥ୍ ହେଇଯାଇଥିଲା। ଯିଏକି ଆମର ଅଛନ୍ତି ଦାରାଗଡ଼ ପଞ୍ଚାୟତର ଡ୍ରାଇଭର ଭାଇମାନେ ସବୁ ଆସିଛନ୍ତି, ଲୋକ ବି ଆସିଛନ୍ତି ବହୁତ। ଭାଇ ଆମେ କିଛି ସାହାଯ୍ୟ କରିବାକୁ ଆସିଥିଲୁ ଯିଏକି ପଞ୍ଚାୟତ ତରଫରୁ, ଯିଏକି ଆମେ ବି ସାହାଯ୍ୟ କଲୁ। ଆଉ ଗୋଟେ ଜିନିଷ ଆମର ଯେଉଁ ଭାଇମାନେ ଆସିଛନ୍ତି, ଯେଉଁ ବହୁତ ସିନିୟର ଅଛନ୍ତି, ଯେଉଁ ବାପ ତୁଲ୍ୟ ଲୋକ ଅଛନ୍ତି, ଆମ ଦାଦା ସବୁ ଅଛନ୍ତି। ଆଉ ଅଜୁ ଭାଇ କହିବି ଟିକେ କିଛି କହିବାକୁ। ଅଜୁ ଭାଇ କିଛି କୁହନ୍ତୁ। ଜୟ ଜଗନ୍ନାଥ। ଭାଇ ଆମର ଏକ୍ସପାର୍ଟ କହିଛନ୍ତି, ବହୁତ ଦୁଃଖର କଥା। ଆଉ ତାଙ୍କ ଜାଗା ତ ଆମେ ପୂରଣ କରିପାରିବୁନୁ। ତାଙ୍କର ଯେଉଁ ଅଭାବ ଅନୀତି ରହୁଛି ତାକୁ ତ ଆମେ କରିପାରିବୁନୁ। ଯେଉଁ ଛୋଟିଆ ସାହାଯ୍ୟଟି ଆମେ ଭାଇମାନେ ମିଶିକି ସବୁ କରୁଛୁ, ସେତିକିରେ ତାଙ୍କୁ ଟିକେ ଆମେ ଶାନ୍ତି କରୁଛୁ। ଆଉ ଆମର ତ ତାରାଗଡ଼ର ଭାଇମାନେ ସବୁ ଆସିଛନ୍ତି। ଆଉ ଭାଇମାନେ ଟିକେ ନିଜର ପରିଚୟ ଦିଅନ୍ତୁ। ସରପ୍ରାଇଜ ଭାଇ ଟିକେ କହିଦିଅନ୍ତୁ ଭାଇମାନଙ୍କର ନାଁ ଟିକେ। ତାରାଗଡ଼ କହୁଥିଲି। ଆଉ ମୁଁ ତାରାଗଡ଼ ପଞ୍ଚାୟତରୁ ଭଲ କେମିତି ହେବ ମୁଁ ଆଜ୍ଞା ଯୋଗାଯୋଗ କରୁଛି। ମନୋଜ ସାମଲ ତାରାଗଡ଼ ପଞ୍ଚାୟତର ଯଥାର୍ଥ କି ମୋ ତ ବଡ଼ ଭାଇ ଆସିଛନ୍ତି। ମୁଁ ଅଧିକ କିଛି କହିବାକୁ ମୋର ବି ସକ୍ଷମ ନାହିଁ। ତେଣୁକରି ମୁଁ କେଉଁଭଳିଆ ମୋ ସଂଘକୁ ଆଗେଇମି ସେ କାର୍ଯ୍ୟାନୁଷ୍ଠାନରେ ଲାଗି। ଟିକେ ପରିଚୟ ଭାଇ। ତାରାଗଡ଼ର ଗ୍ରାମ ପଞ୍ଚାୟତର ଡ୍ରାଇଭର ସଦସ୍ୟ। ମୁଁ ଆଉ ଅଧିକ କ'ଣ କହିବି। ଅମୃତିଆ ପଞ୍ଚାୟତର ଡ୍ରାଇଭର ମହାସଂଘରୁ ମୁଁ ଆସିଛି। ସମସ୍ତଙ୍କ ଇଏ ଖୁସି ଦେଖି ମୁଁ ବହୁତ ଖୁସି ହେଇଗଲି। ଡ୍ରାଇଭର ମହାସଂଘର ଡ୍ରାଇଭର ସିଂ ଖାନ୍ ସାହାଯ୍ୟ କରିବା ମନ କରୁଛି। ସରପ୍ରାଇଜ ଭାଇ ଆମର ଚାଚା ଜାନ ଅଛନ୍ତି। ଚାଚା ଜାନ ହେଲେ ଆମ ତାରାଗଡ଼ ଜିପିର ଜଣେ ବହୁତ ସିନିୟର ଡ୍ରାଇଭର। ଆଉ ଜଣେ ଆମର ବି ଚାଚା ଜାନ ଅଛନ୍ତି, ଯାହାଙ୍କ ନେତୃତ୍ୱରେ ଭାଇ ଆଜି ତାରାଗଡ଼ ଜିପି ବହୁତ ଆଗକୁ ଯାଇଛି। ଆମର ବଡ଼ ଭାଇମାନେ ଅଛନ୍ତି, ଆପଣ ଦେଖୁଛନ୍ତି ବଡ଼ ଭାଇମାନେ ଅଛନ୍ତି। ଆଉ ବହୁତ ସୁନ୍ଦର ଲାଗୁଛି। ଜିନିଷ କରିବାକୁ ଚାହୁଁଛି। ଏ
এই ড্রাইভার মহাসংঘ জিন্দাবাদ, ড্রাইভার মহাসংঘ জিন্দাবাদ, ওড়িশা ড্রাইভার মহাসংঘ জিন্দাবাদ। ଡ୍ରାଇଭର ମହାସଂଘର ଆମର ସୋନାରାମ ଟୁଡୁ ଭାଇ ଆଜି ଆଉ ଆମ ଗହଣରେ ନାହାନ୍ତି। ସେ ଆମକୁ ଛାଡ଼ି ଆର ପାରିକି ଚାଲିଗଲେ। ଆଜି ତାଙ୍କୁ ସେ ଆମ ଚନ୍ଦ୍ରିପାଳ ଡ୍ରାଇଭର ମହାସଂଘ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି। ତାଙ୍କୁ ସାହାଯ୍ୟ ସାମଗ୍ରୀ ଆମେ ସୁନାର ଆଉ ଆମ କୌଶ ପଞ୍ଚାୟତର ଭାଇ ବଳିଆ ହେଇ ଆସୁଛନ୍ତି। ସେ ମଧ୍ୟ ତାଙ୍କ ପଞ୍ଚାୟତରୁ କିଛି ସାହାଯ୍ୟ ଦେଇଛନ୍ତି। ଅଳ୍ପ ହଉ ବହୁତ କିଛି ସାହାଯ୍ୟ ଦେଇଛନ୍ତି। ବଳିଆ ଭାଇଙ୍କୁ ଅନୁରୋଧ କରିବି ସେ ମଧ୍ୟ ଆମମାନଙ୍କ ପାଇଁ ଜଗନ୍ନାଥ ଭାଇ ଓଡ଼ିଶା ଡ୍ରାଇଭର ମହାସଂଘ ସବୁ ବଡ଼ ଭାଇମାନଙ୍କୁ ନମସ୍କାର। ଭାଇ ଆମର ଯେଉଁ ଭାଇ ଥିଲା ଯେଉଁ ଆମର ମେମ୍ବର ହେଇଥିଲେ ଭାଇ ସେ ଭାଇ ତ ଆମର ନାହାନ୍ତି ଏବେ। ଯାହା ଭାଇ ଆମ ଯେଉଁ ଚିଙ୍ଗୁଳିପାଳ ପଞ୍ଚାୟତ ତରଫରୁ ଯାହା ଭାଇମାନେ ସାହାଯ୍ୟ କରୁଛନ୍ତି ତାଙ୍କୁ ଭାଇ ମୁଁ ଧନ୍ୟବାଦ ଦେବି ମୋ ତରଫରୁ। ଜୟ ଜଗନ୍ନାଥ ଭାଇ। ତା ଭାଇ ଭାଇ ତୁମ ଭାଷା ତୁମ କହୁନ ତୁମ ଭାଷାରେ କୁହ ସେମାନେ ବୁଝିବେ ତାଙ୍କୁ ତାପରେ ଗ୍ୟାସ୍ଟା ଦିଅ। सोना भाई अमर रहे, सोना भाई अमर रहे, सोना भाई अमर रहे। ड्राइवर महासंघ जिंदाबाद। ଭିଡ଼ିଓଟା କେତେ ଟଙ୍କା ତାଙ୍କ ସ୍ତ୍ରୀଙ୍କ ହାତରେ ଆମେ ଗ୍ରହଣ କରୁଛୁ ସାହାଯ୍ୟ ନିମନ୍ତେ ଆଉ ଆପଣ କିଛି କହିବେ କି? କିଛି କହିବେ ନହେଲେ ଆପଣ ଟିକେ କିଛି କୁହନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘରୁ ଆପଣ ଟିକେ କହିବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭାଇ ଆମେ ଏଲୁ ଓଡ଼ିଶା ଡ୍ରାଇଭର ମହାସଂଘ ଯାଜପୁର ଜିଲ୍ଲାର ଭାଇମାନେ ଆମେ ଅଛୁ। ବର୍ତ୍ତମାନ ଯେଉଁ ସଭାଟି ଲୋଡ଼ ହୋଇଛି ସେ ଜଣେ ଆମ ଡ୍ରାଇଭର ଭାଇ ତାଙ୍କ ଘର ଚାନ୍ଦବାଲି। 2 ଦିନ ହେଲାଣି ଆପଣମାନେ ବି କିଛି ଭାଇମାନେ ଜାଣିଥିବେ ଯେ ତାଙ୍କର ପରିସ୍ଥିତି ନେଇକି କ'ଣ ହେଇଥିଲା। ସେ ଭାଇଟି କ'ଣ ଆକ୍ସିଡେଣ୍ଟରେ ତାଙ୍କର ଦେହାନ୍ତ ହେଇଥିଲା କଥାଗୁଡ଼ି ଆମେ ଜାଣିଛୁ। 3 ଦିନ 4 ଦିନ ଭିତରେ ଯାହା ଭାଇଙ୍କର ଆଜି ପୋଷ୍ଟମର୍ଟମ ରିପୋର୍ଟ ସରିଯାଇଛି ବର୍ତ୍ତମାନ ଗାଁରେ ପଡ଼ିଯାଇଛି। ଆଉ ସେ ତାଙ୍କର ଚାନ୍ଦବାଲି ପଡ଼ିଯିବେ। ଦୁଃଖର ବିଷୟ ସମସ୍ତେ ମିଳିମିଶିକି ଭାଇମାନେ କେନ୍ଦୁଝର ଭାଇମାନେ ଆଉ ଯାଜପୁର ଭାଇମାନେ ଦାନବତୀ ଭାଇ କୋରେଇର ଭାଇ ସମସ୍ତେ ମିଳିମିଶିକି ଭାଇଙ୍କ ପାଇଁ ଯେତିକି କରିବା କଥା କରିଛୁ। ବର୍ତ୍ତମାନ ଭାଇଟି ଆମର ଫେରିଯାଉଛି। ଦୁଃଖର ବିଷୟ ବହୁତ କଷ୍ଟ ଲାଗୁଛି। ଆଉ ପ୍ରତ୍ୟେକଟି ଭାଇମାନଙ୍କୁ
ପଛପଟକୁ ଠିଆ ହେବା। ଆମର ଯେଉଁ ବିପଦ ଗୁଡ଼ିକ ଆମକୁ ଆଗାମୀ ଦିନ ହେଉଥିଲା ସେ ବିପଦରୁ ଆମେ ନିହାତି ମୁକୁଳି ପାଇବା। ସମସ୍ତ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ନିହାତି ବର୍ତ୍ତମାନ ଆମର କିଶୋର ଭାଇ ଦାନଗତିରେ ଅଛନ୍ତି, ସେ ନିଶ୍ଚିତ କହିବେ କିଛି। ଜୟ ଜଗନ୍ନାଥ। ମୁଁ ଏତିକି କହିବି ଭାଇ, ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଆମର ଯେଉଁ ପ୍ଲାଟଫର୍ମଟି ହେଇଛି ସେ ପ୍ଲାଟଫର୍ମରେ ଆମର ସମସ୍ତେ ଭାଇ ଏକଜୁଟ ହେଇ ରହିବା। ଏକତା ହିଁ ଆମର ବଳ। ଭାଇ ଏମିତି ଆମର ଯେଉଁ ଭାଇ କେଉଁଠି କେବେ ବି ଅସୁବିଧାରେ ପଡ଼ନ୍ତି ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କଲେ ଆମେ ନିଶ୍ଚିନ୍ତ ଆମ ମହାସଂଘ ଆଗକୁ ଯାଇପାରିବ। ଆମ ଭାଇମାନେ ବି କେଉଁଠି ବିପଦର ସମ୍ମୁଖୀନ ହେଇପାରିବେନି। ଆଉ ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଏକଜୁଟ ହେଇ ରୁହନ୍ତୁ, ଏକତା ରୁହନ୍ତୁ। ଜୟ ଜଗନ୍ନାଥ। ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଡ୍ରାଇଭର ମହାସଂଘ ଜିନ୍ଦାବାଦ। प्लस प्लस चलছে हाँ प्लस चलছে। ଜୟ ଜଗନ୍ନାଥ। ଆମେ ସୁକିନ୍ଦା ବ୍ଲକ ବନଗାଁ ଜିପିରୁ ଆସିଥିଲୁ। ସେ ଆମର ଓଡ଼ିଶା ଡ୍ରାଇଭର ମହାସଂଘରେ ଜଣେ ଭାଇ ଆମର ଥିଲେ ବନଗାଁ ଜିପିର ପଙ୍କଜ ମହାନ୍ତ। ତାଙ୍କ ପାଇଁ ଆମେ ବେଶୀ କିଛି ନହେଲେ ଅଳ୍ପ କିଛି ସାମଗ୍ରୀ ନେଇକି ଆସିଥିଲୁ, ଯାହାଫଳରେ କି ଭାଇକି ତ କେବେ ବି ଆଉ ଦେଖିପାରିବା ନାହିଁ କି ଜାଣିପାରିବା ନାହିଁ। ଯେ ଭାଇ ଥିଲେ ବୋଲି ଆମ ଡ୍ରାଇଭର ମହାସଂଘରେ ଥିଲେ ବୋଲି ଆମେ ଆଜି ତା ପାଇଁ କିଛି ସାମଗ୍ରୀ ବା କିଛି ବସ୍ତ୍ର ନେଇକି ଆସିଥିଲୁ ବା କିଛି ଅର୍ଥ ବି ତାଙ୍କୁ ସାହାଯ୍ୟ କରିବା ଆଶାରେ ଆମେ ଆଗେ ଆସିଥିଲୁ ଓଡ଼ିଶା ଡ୍ରାଇଭର ମହାସଂଘ। ତ ସେଥିପାଇଁ ଆମର ବି ଆଉ କିଛି ବି ଅର୍ଥ ଆସିଥାନ୍ତା। ତ ଯାହାଫଳରେ ଆମର ବର୍ତ୍ତମାନ ଆମର ଡ୍ରାଇଭର ମହାସଂଘର ଷ୍ଟ୍ରାଇକ୍ ଚାଲିଛି। ତେଣୁକରି ଆମେମାନେ ବହୁତ କମ୍ ସଂଖ୍ୟାରେ ଆସିଛୁ, କେବଳ ବନଗାଁ ଜିପିର ବନଗାଁ ପଞ୍ଚାୟତର ଆମ ଭାଇମାନେ ଆସିଛୁ। ଆଉ ମୁଁ ହେଉଛି ସୁକିନ୍ଦା ସଭାପତି ସୋମନାଥ ମହାନ୍ତ। ଯାହା ବି ଅଳ୍ପ କିଛି ନେଇକି ଆସିଛୁ, ତ ସେଥିରେ ଆଉ କ'ଣ କହିବି, ତ ବହୁତ କିଛି ଜିନିଷ ବାକି ରହିଯାଇଛି। ଭାଇଙ୍କର ତ ଯେମିତି କହନ୍ତି ଆମ ଓଡ଼ିଶା ଡ୍ରାଇଭର ମହାସଂଘରେ ଭାଇ ଥିଲେ, ବହୁତ ବଢ଼ିଆ ଥିଲେ। ଯେହେତୁ ଆମ ଅଗଣରୁ ଚାଲି ଯାଇଛନ୍ତି ତାଙ୍କ ପାଇଁ କେତେ ଟଙ୍କାଟା? 7,451 ଟଙ୍କା। ଆଉ ଆମେ ଅର୍ଥ ବାବଦରେ ବହୁତ କମ୍ ପଇସା ତ ଦେଉଛୁ, 7,451 ଟଙ୍କା ଆମେ ଦେଇଛୁ। ତ ସେଥିପାଇଁ ତାକୁ ନିଜ ହାତରେ ଆମେ ଦେବା ପାଇଁ ଚାହୁଁଛୁ। ତ ଆମ ଡ୍ରାଇଭର ମହାସଂଘ ପାଇଁ କିଛି କୁହନ୍ତୁ। କିଛି ପଦେ କୁହନ୍ତୁ। ଯେ ଡ୍ରାଇଭର ମହାସଂଘ ଆମର ଥିଲେ, ଡ୍ରାଇଭର ମହାସଂଘରୁ ସେ ଆଜି ବିଦା ହେଇଯାଇଛନ୍ତି, ତାଙ୍କ ପାଇଁ କ'ଣ ପଦେ କୁହନ୍ତୁ। ତାଙ୍କ କଥାବାର୍ତ୍ତାରୁ କିଛି କଥା ବାହାରୁନି। ହଁ ସେଥିରେ ଆମେ ସମସ୍ତ ଓଡ଼ିଶା ଡ୍ରାଇଭର ଭାଇମାନେ ସମସ୍ତେ ଜାଣିପାରିବେ ସେ ଦୁଃଖିତରେ ଅଛନ୍ତି, ଯାହାଫଳରେ ତାଙ୍କ ପାଟିରୁ କିଛି ଶବ୍ଦ ବାହାରୁନି। ଆଉ ବେଶୀ ତାଗିଦ କରିବା ବି ଭଲ ନୁହଁ। ଶମ୍ଭୁ ଭାଇ ତ ଆମର ସବୁ କିଛି କହିଦେଇଛନ୍ତି। ଜୟ ଜଗନ୍ନାଥ।